꼭 사왔어래 집이. 나 할래 헛다 뛰네데 기워. 서부디나 빠잉. 뭐 아웃도 뭐 핫도 아빠 한다는 너 TV. 날 싫어. 너 TV 뭐? 싫어. 너 TV. 싫어. 나부 라티 카이바타 에티 허버 나 바하레 바하레 선데 할래 라티 쿠 벌어 빠이 바하로 쿠 고로 노 까리레 디너 라티 루치 바쿠 후에 렛 나이트 레 순산 다티 레 소모테 소이 걸 아퍼레 루치 루치 고로 쿠 노 페릴레 라쥬 마레 사그라부 사고르 이 사고르 디네 노디 프리 수키 지보 사나토노 모루부미 팔라티 지보 এসব শীতলতা ডহ ডহ তাতিরে দিনে বদলি যাব বিলিভ মি বিশ্বাস করো মরুভূমি পালটি যাব সব ডহ ডহ তাতিরে দিনে বদলি যাব মরুভূমি পালটি যাব সব মরুভূমি পালটি যাব এ সানা বাবু শিলা দিদি কোন কোতি মু কিছু বুঝি পারে রে আরে এটি কি কাও কেতে ভালো পাউছি স্বামী স্ত্রী কু না স্ত্রী স্বামী কু କିଛି ବୁଝା ପଡ଼ୁନି କି କିଛି ବୁଝା ବି ପଡ଼ିବନି ତାକୁ ଘର ଭିତରୁ ଡାକି ନବୁ ଘର ଭିତରେ ପୁରେଇ ବାହାରୁ ତାଲା ପକେଇଦେବୁ ଆମେ ଦି ଚାରି ଘଣ୍ଟା ପରେ କଲିବୁ ଏଇଟା ସେପାଳି ଦିଦିଙ୍କ ଅର୍ଡର ସେ ପରା ମତେ ଫୋନ କରି କହିଲା ମୁଁ ଆଗ ବୁଲାଣି ଦେଇ ପଳେଇ ଆସିଲି ଏ ଭିଣେଇ ବାବୁ ଭିଣେଇ ବାବୁ ପଇଡ଼ରେ ପାଣି ଡାବୁ ଡାବୁ ଦେଖୁଛ ଏଇଟା ଆମ ଘର ଆସ ଏବେ ମାରି ଆଣିଯିବେ କଣ ଏମିତି ଦେଖୁଛ ଭାବୁଛ ଭୁଲରେ କୋଉ ଫାଇଭ ଷ୍ଟାର ହୋଟେଲ ଭିତରୁ ପଠେଇ ଆସିଲ ନାଇଁ ନାଇଁ ଏଇଟା ଆମ ଘର ଭାଇ ମୋର ଏତେ ଲେଟ୍ ହବ ଦେଖି ତମେ ବ୍ୟସ୍ତ ହଉଥିଲ ନା ବ୍ୟସ୍ତ ହଉଥିଲ ନା ଏଇ ନେବା ଗାଡି ଧରି ବାହାରିଥିଲି ଏତେ ରାତି ଯାଏ ବାହାରେ ରୁହନ୍ତି ସୋମେଶ ଇଏ ମୋ ଭାଇ ବଡ ଭାଇ ନମସ୍କାର ଭାଇ ଇଏ ସୋମେଶ ମୋ ସାଙ୍ଗ ଆଜ୍ଞା ମୁଣ୍ଡିଆ ମାରି ପଡ଼ିବ ଯୋଡ଼ି ନମ୍ବର ୱାନ୍ ଶୁଣ ତମେ ତମେ ଗପ ସପ କର ଖିଆପିଆ କର ଏଠି ଗପ କର ନହେଲେ ଗାର୍ଡେନକୁ ଯା ନହେଲେ ନହେଲେ ଛାତ ଉପରକୁ ପଳା ହେଇଟି କିଛି ଅସୁବିଧା ହେଲେ ବେଡ୍ରୁମ୍ ଭିତରକୁ ପଳେଇବ ଭିତରୁ କବାଟ ଦେଇ ଆରାମରେ ଗପ କରିବ ହଁ ଆଜି ଗୋଟେ ଖିଆପିଆ ହ ଦେଖନ୍ତୁ ନାଇଁ ନାଇଁ ଜୋର ଜବରଦସ୍ତ ଖିଆପିଆ ଦେଖନ୍ତୁ ମୋର କିଛି ଖାଇବାର ନାହିଁ ସେମିତି କହିଲେ ହବ ତମେ ଆମ ସେପାଳିର ସାଙ୍ଗଟି ଖାଇବନି ପଳେଇବ କଳେ ଖାଇବ ନା ଏ ସନାତନ ସନିଆ ଇଏ ସେଇ ବଡ଼ ମାଛଟାକୁ କାଟ ଦେବେ ଶୁଣନ୍ତୁ